ଆମ ସହିତ ଅଛନ୍ତି ମେରୁ ମଠର ଚତୁର୍ଥ ପିଢ଼ିର ବାବା ମହିମା ସନ୍ନ୍ୟାସୀ ଶ୍ରୀମଦ୍ ବିମ୍ବାଧର ବାବା ଅଛନ୍ତି। ଆମେ ତାଙ୍କଠୁ ଏ ମହିମା ମଠର ଇତିହାସ, ଏ କିପରି ସୃଷ୍ଟି ହେଲା, କେମିତି ହେଲା, କେତେ ପିଢ଼ି ବାବା ଏଠି ଗଲେଣି ଏବଂ ଯଦି ପର୍ଯ୍ୟଟନ ବିଭାଗ ତରଫରୁ ଆସିବେ କି ପର୍ଯ୍ୟଟନ କ୍ଷେତ୍ରକୁ ନେଇକି ଲୋକମାନେ ଏଠି ବୁଲିବାକୁ ଆସିବେ, ତାହେଲେ କିଭଳି ଏହାର ବିଶଦ ବିଷୟରେ ଜାଣିବା ପାଇଁ ମୁଁ ବାବାଙ୍କୁ ଅନୁରୋଧ। ବାବା ନମସ୍କାର। ଗୁରୁ ବ୍ରହ୍ମ ମହାମହିମା ଆଲେଖ ପ୍ରଭୁ ବାପାଙ୍କ ସର୍ବମଙ୍ଗଳ ହଉ। ମୁଁ ଋଷି ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଆପଣଙ୍କର ମହିମା ମଠର ଏତେ ଖ୍ୟାତି ଅଛି, ଆଉ ମହିମା ମଠ ବିଷୟରେ ଜାଣିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି ଏହାର ଇତିହାସ। ଏଇଟା ଦର୍ଶକ ବନ୍ଧୁ, ଆପଣମାନେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଠାରୁ ପ୍ରାୟ 35 କିଲୋମିଟର ଆସିଲା ପରେ ଶୀର୍ଷା ବ୍ଲକରେ ଏଇ ମହିମା ମଠ ଅବସ୍ଥିତ। ତେଣୁ ସାରସକଣା ବ୍ଲକରେ ଅବସ୍ଥିତ। ତେଣୁ ଆପଣମାନେ ବିଶଦ ଭାବରେ ଆମକୁ ବାବା କହିବେ। ଗୁରୁ ବ୍ରହ୍ମ ମହାମହିମା ଲେଖ ପ୍ରଭୁ ମହିମା ସ୍ୱାମୀ ଅଦ୍ୱିତୀୟ ବ୍ରହ୍ମବାଦ ପ୍ରଚାର ପ୍ରସାର ନିମନ୍ତେ 1826 ଖ୍ରୀଷ୍ଟାବ୍ଦରେ ସେ ଏହି ମର୍ତ୍ତ୍ୟଭୂମିକୁ ଆବିର୍ଭୂତ ହୋଇଥିଲେ। ବାଙ୍କି ମାଳବିହାରପୁର କଟକ ଜିଲ୍ଲାର ସେହି ସ୍ଥାନରେ ମହିମା ପୀଠ ପ୍ରଥମ ମହିମା ଧ୍ୱନି ସ୍ଥାପନ କରି ଏକ ବର୍ଷ ପର୍ଯ୍ୟନ୍ତ ସେଠି ଧ୍ୱନି ସ୍ଥାପନ କରି ଧର୍ମ ପ୍ରଚାର ପ୍ରସାର ରହିଥିଲା। ଇଂରାଜୀ ସମୟରେ ଇଂରାଜୀ ସରକାରଙ୍କର କୌଣସି ନ ଘଟିବାରୁ ସେ ଧ୍ୱନିଟାକୁ ଶୂନ୍ୟ ମାର୍ଗରେ ସିଦ୍ଧ ଘାସିରାମ ବାବା ମୟୂରଭଞ୍ଜ ଜିଲ୍ଲା ମେରୁମଠ ସାରସକଣା ବ୍ଲକ ଶୀର୍ଷା ଗ୍ରାମ ସୁବର୍ଣ୍ଣରେଖା ନଦୀ କୂଳରେ ଆଣି ସିଏ ଅବସ୍ଥାନ କରି ମହିମା ଧର୍ମର ପ୍ରଚାର ପ୍ରସାର କରି ଆସୁଥିଲେ। ବର୍ତ୍ତମାନ ସୁଦ୍ଧା ତୃତୀୟ ପନ୍ଥୀ ଆମର ଏଠି ମହିମା ଧର୍ମର ପ୍ରଚାର ପ୍ରସାର କରିକି ସେ ଦେହାନ୍ତ ହୋଇଗଲେଣି। ବର୍ତ୍ତମାନ ମୁଁ ଚତୁର୍ଥ ପନ୍ଥୀରେ ଅଛି। ସେହିଦିନଠାରୁ ମହିମା ଧର୍ମର ଅଖଣ୍ଡ ବ୍ରହ୍ମଧ୍ୱନି ଏଠି ସ୍ଥାପନ ହୋଇ ବ୍ରହ୍ମଙ୍କ ପାଖରେ ପ୍ରାର୍ଥନା ବିଶ୍ୱର କଲ୍ୟାଣ ନିମନ୍ତେ କରି ଜୀବଜଗତର କଲ୍ୟାଣ ନିମନ୍ତେ କୃତାହୁତି ଆଜି ସୁଦ୍ଧା ସେହି ମହିମା ଧର୍ମର ପୀଠସ୍ଥଳୀ ବଞ୍ଚି ରହିଛି ଆଉ ରହି ଆସିଛି। ଗୁରୁ ବ୍ରହ୍ମ ମହାମହିମା ଆଲିକ ମହିମା ସ୍ୱାମୀଙ୍କର ନିର୍ଦ୍ଦେଶରେ ଏଇ ମହିମା ଅଖଣ୍ଡ ବ୍ରହ୍ମଧ୍ୱନି ସିଦ୍ଧ ଘାସିରାମ ବାବା ଏହି ଶୀର୍ଷା ଗ୍ରାମ ମେରୁମଠ ଏଠୁକୁ ଆଣିକି ସ୍ଥାପନ କରିଥିଲେ। ବାବା, ଢେଙ୍କାନାଳରେ ବି ମହିମା ଧର୍ମ ପ୍ରଚାର ରହୁଛି ଏବଂ ଶୂନ୍ୟ ମନ୍ଦିର ସେଠି ଅଛି, ତା ସହିତ ୟାର କିଛି ସମ୍ପର୍କ? ତା ସହିତ ପୂର୍ଣ୍ଣ ମାତ୍ରାରେ ସମ୍ପର୍କ ଅଛି। ସେଟା ହେଉଛି ଆମର ମୁଖ୍ୟ ଧାମ, ଆଉ ଏଟା ହେଉଛି ତାଙ୍କର ଶାଖା କେନ୍ଦ୍ର ବର୍ତ୍ତମାନ ହେଇଯାଇଛି। ଏଟା ବହୁ ଦିନର ହେଇଥିଲେ ବି ସୁଦ୍ଧା, ତେଣୁ ସେଠି ସାଧୁ ସନ୍ଥ ବହୁଳ ଭାବରେ ରହିଲେ। ମହିମା ସ୍ୱାମୀ ଯିଏ ଧର୍ମ ପ୍ରଚାର ପ୍ରସାର କରି ଆସିଥିଲେ, ସେଠି ତାଙ୍କର ଇହଲୀଳା ସ୍ମରଣ କରିବାରୁ ସେଠି ବହୁଳ ଭାବରେ ଭକ୍ତ ସନ୍ନ୍ୟାସୀ ଆଉ ସନ୍ଥମାନେ ରହିବାରୁ ଆଉ ଜଣେ ଭକ୍ତ ତାଙ୍କୁ ଭିକ୍ଷା ମାଗି ନେଲେ ଯେ ଏଠି ମୁଁ ସବୁଦିନେ ସାଧୁ ଦର୍ଶନ କରିବି। ସେ ହେଉଛନ୍ତି ସେ ମାଗିଥିବାରୁ ତାଙ୍କର ବାଣୀକୁ ରକ୍ଷା କରିବା ପାଇଁ ମହିମା ସ୍ୱାମୀ ତାଙ୍କୁ ନିର୍ଦ୍ଦେଶ ଦେଇକରି ସେଠି ସାଧୁ ସନ୍ଥମାନେ ଆଜି ସୁଦ୍ଧା ରହିଛନ୍ତି। ସେଥିଲାଗି ସେଠି ଜୋରନ୍ଦା ମହିମା ଧାମ ହେଇଛି। ଆଉ ଆମ ସହିତ ବାବା ଯେତିକି ଇତିହାସ ପୁଙ୍ଖାନୁପୁଙ୍ଖ ଭାବେ କହୁଥିଲେ, ଆଗାମୀ ଦିନରେ ଆମେ ଏଠି ଆସିବୁ ଆଉ ଆଗାମୀ ଅଧ୍ୟାୟ ବି ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରିବେ। ଆମେ ବାବାଙ୍କୁ ଧନ୍ୟବାଦ ଦେବୁ ଯେ ଶୀର୍ଷା ଗ୍ରାମରେ ଏଇ ଯେଉଁ ମେରୁ ମଠ ଅଛି, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ ଆଉ ଥରେ ଆସି ଉପଭୋଗ କରନ୍ତୁ ଯେ ସୁବର୍ଣ୍ଣରେଖା ନଦୀ କୂଳରେ ଜଙ୍ଗଲ ଭିତରେ ଏ ମଠର ମନୋରମ ଦୃଶ୍ୟ, ଯାହା ମୁଁ ଧନ୍ୟବାଦ ଦେବି ଓଡ଼ିଶା ପର୍ଯ୍ୟଟନ ବିଭାଗକୁ, ଯାହାକୁ ଏହାକୁ ପର୍ଯ୍ୟଟନସ୍ଥଳୀ ଭାବରେ ଘୋଷଣା କରିଛି। ମୋ ତରଫରୁ, ବାବାଙ୍କ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ଆପଣ ଦର୍ଶକମାନଙ୍କୁ ସ୍ୱାଗତ ରହିଲା। ଆପଣମାନେ ଆସନ୍ତୁ, ଆସି ନିଜେ ଏଠି ମେରୁ ମଠକୁ ଦେଖିବା ସହିତ ପରିବେଶ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର। ଗୁରୁ ବ୍ରହ୍ମ ମହାମହିମା ଆଲିକ। ମେରୁ ମଠ ଏଇ ସ୍ଥାନର ନାମଟା କାହିଁକି ହେଇଛି? ମେରୁ ନାମକ ବହୁ କାଳ ପୂର୍ବରେ ମେରୁ ନାମକ ଜଣେ ଋଷି ବାସ କରିଥିଲେ। ତାଙ୍କର ବି କିଛି କିମ୍ବଦନ୍ତୀ ଏଠି ରହିଛି। ଆଉ ଯେତେବେଳେ ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସ କରିଥିଲେ, ସେତେବେଳେ ବିରାଟ ରାଜାର ଦେଶ ବୋଲିକିରି ଏଟା ଗୋଟେ ରହିଛି, ପ୍ରମାଣ ରହିଛି ବିରାଟ ରାଜାର ଗଡ଼। ତେଣୁ ଏଠି ବିରାଟ ରାଜାଙ୍କର ଗଡ଼ ବି ଅଛି ଅଳ୍ପ ଦୂର ଭିତରେ, ପ୍ରାୟ 60-70 କିଲୋମିଟର ଦୂରରେ ଗୋଟେ ବିରାଟ ରାଜାର ଗଡ଼ ଅଛି। ଆଉ ସେଟା ହରିପୁର ବୋଲିକିରି ପ୍ରମାଣ ହେଉଛି। ଏଠି ଖିଚିଙ୍ଗଟା ହେଉଛି କିଚକର ମୁଖ୍ୟ ଦେବୀପୀଠ। ସେ ଦେବୀପୀଠ ଖିଚିଙ୍ଗରେ ସେଟା କିଚକସ୍ୱର ବୋଲିକିରି ଜଣେ ତାଙ୍କର ଶଳା ବୋଲିକିରି କୁହନ୍ତି ବିରାଟ ରାଜାଙ୍କର। ସେ ତାଙ୍କର ବାହୁବଳରେ ସେ ରାଜ୍ୟ ଜୟ କରିଥିଲେ, ରାଜା କରିଥିଲେ। ପୁରାଣ କଥା ଏଗୁଡ଼ାକ ସବୁ। ତେଣୁ ସେ ସମୟରେ ଅଜ୍ଞାତ ବନବାସ କରିଥିଲେ ଆମର ପଞ୍ଚପାଣ୍ଡବ। ଅଜ୍ଞାତ ବନବାସ କରିବା ବେଳକୁ ତାଙ୍କର ଭୀମଙ୍କର ଆଣ୍ଠୁ ଚିହ୍ନ ଗୋଟେ ଏଠି ରହିଛି, ସେଟା ମୁଖ୍ୟ ଚିହ୍ନ। ତେଣୁ ସେ ଆଣ୍ଠୁ ଚିହ୍ନ ବର୍ତ୍ତମାନ ଏ ଅଞ୍ଚଳ ବିହାର, ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ସବୁ ଲୋକ ଏଠିକୁ ଆସିକିରି ସେଇ ଜାଗାକୁ ଦର୍ଶନୀୟ ସ୍ଥାନ ବୋଲିକିରି ଦର୍ଶନ କରିକି ଯାଉଛନ୍ତି। ଆଉ ଆଜି ସୁଦ୍ଧା ତ 2 ମାସ ହେଲାଣି, ଏବେ 90 ମସିହାରୁ 2 ମାସ ହେଲାଣି ଏଠି ଲୋକ ପ୍ରତ୍ୟେକ ଦିନ ଡିସେମ୍ବର 20ରୁ ପୁରା ଜାନୁଆରୀ 20 ତକ ଲାଗି ରହିଥାନ୍ତି, ଲାଗି ରହିଛନ୍ତି। ତେଣୁ ଏଇ ଜାଗାଟା ସେ ସିଦ୍ଧ ବାବାଙ୍କର ଆସ୍ଥାନ ଆଉ ମହିମା ଧର୍ମର ପୀଠ ସେଇ ଦିନରୁ ରହିଛନ୍ତି। ଆଉ ବହୁ ଲୋକମାନେ ବି ଋଷି ମହର୍ଷିମାନଙ୍କୁ ଦିବ୍ୟ ଯାହାର ଦର୍ଶନ ଲାଭ କରିବାର ଥାଏ ଦର୍ଶନ ବି ଲାଭ କରନ୍ତି। ଆଉ ସେଇ ଯେଉଁ ଜାଗାରେ ଭୀମଙ୍କର ଆଣ୍ଠୁ ଚିହ୍ନ ଅଛି, ଅନେକ ଖୋଳ କୀର୍ତ୍ତନ ଶବ୍ଦ ଶଙ୍ଖ ଘଣ୍ଟର ବି ଲୋକମାନେ ଉପଭୋଗ ପାଇଥାନ୍ତି। ରାତ୍ର ସମୟରେ ଯେମିତି ବି ଆସିଥାନ୍ତି କହନ୍ତି। କହ୍ନେଇ ଦଳେଇ ନାମକ ଜଣେ ଆମର ଏଠି କାମ କରୁଥିଲେ, ସେ ଜଣେ ସାଧୁକୁ ଦର୍ଶନ କରିଥିଲେ। ସେ ବାବାଙ୍କୁ ଆସି କହିଲେ ଯେ ବାବା ଆଜ୍ଞା, ଜଣେ ସାଧୁ ସେ ପଥରରେ ବସିଛନ୍ତି, ଆସିଲେ ଭିକ୍ଷା କରିବେ କି କ'ଣ କରିବେ। ବହୁତ ଜଟା ଶୁଖେଇ ଦେଇଛନ୍ତି, ସେଟା ଗୋଟେ ବଡ଼ ପଥର ଅଛି ସେ ନଦୀ ଗର୍ଭରେ। ସେ ପଥରରେ ସେ ଦେଖିକରି ଆସିଲେ। ବାବା କହିଲେ ଅଧଘଣ୍ଟେ ଗଲା ପରେ କାହିଁକି ସେ ସାଧୁ? ଗଲାବେଳକୁ ଦେଖିଲା ବେଳକୁ ସାଧୁ ନାହାନ୍ତି। ଆଉ ଏଠି ମା ମାନେ ବାପାମାନେ ଅନେକ କଥା କୁହନ୍ତି। ସେଠି ଖୋଳ କୀର୍ତ୍ତନର ଶବ୍ଦ ମୁଁ ବି ନିଜେ ଦେଖିଛି। ଗୋଟିଏ ଦିବ୍ୟ ଜ୍ୟୋତି, ଦିବ୍ୟ ଜ୍ୟୋତି ରାତ୍ର ସେ ସମୟରେ 3ଟା ସମୟ ହୁଏ। ମହିମା ଧର୍ମର ସାଧୁ ସନ୍ଥମାନେ ସେମାନେ ରାତ୍ରରୁ ସ୍ନାନ କରନ୍ତି, ସମସ୍ତେ ଜାଣିଛନ୍ତି ବ୍ରହ୍ମ ମୁହୂର୍ତ୍ତ ସମୟରେ। ମୁଁ ବି ସେ ସମୟରେ ସ୍ନାନ କରି ଯାଇଥିଲି। ହେଲେ ଗୋଟେ ଦିବ୍ୟ ଶକ୍ତି ଏପରି ଆସିଲା, ଯୋଉଠି ବାବାଙ୍କର ସମାଧି ପୀଠ ସ୍ଥଳୀ ଅଛି ସିଦ୍ଧ ଘାସିରାମ ବାବାଙ୍କର, ସେଇ ସ୍ଥାନକୁ ଆସି ପହଞ୍ଚିଗଲା। ମୁଁ ବାବାଙ୍କୁ କହିଲି, କିଏ ଜଣେ ଲାଇଟ୍ ଲଗେଇକିରି ଏଠୁକୁ ଆସିଲେ ଆଜ୍ଞା, ଆଉ କାହିଁ ତ ଆସିନାହାନ୍ତି ମଠ ଆଡ଼କୁ। ବାବା କହିଲେ ତାହେଲେ ଆଉ କିଛି କହିବେନି, ମୁଁ ଆଜି ସୁଦ୍ଧା ଏଇଟା ସେ ବାବାମାନେ କି କିଏ ଗୋଟେ ଶକ୍ତି ଆସିକରି ସେଠି ପହଞ୍ଚିଗଲା। ଆଉ ତେଣୁ ବାବାଙ୍କର ଶ୍ରୀମୁଖବାଣୀରୁ ମୁଁ ଯାହା ଜାଣିଥିଲି ତାହା କହୁଛି। ଗୁରୁ ବ୍ରହ୍ମ ମହାମହିମା ଆଲେକ ପ୍ରଭୁ। ସେହିଦିନ ଠାରୁ ଆଜି ସୁଦ୍ଧା ମହିମା ଧର୍ମର ପ୍ରଚାର ପ୍ରସାର ଆଉ ଏଇ ମହିମା ଧର୍ମର ପୀଠସ୍ଥଳୀଟି ବଞ୍ଚି ଆସିଛି, ରହିଛି, ରହିଛି, ରହିଥିବ ଆଉ ରହିଛି। ଗୁରୁ ବ୍ରହ୍ମ ମହାମହିମା ଆଲେକ ପ୍ରଭୁ। ଆଗାମୀ ଦିନରେ ପୁଣି ବାବାଙ୍କ ସହିତ ଦେଖା ସାକ୍ଷାତ ହେବ ଏବଂ ଆପଣମାନଙ୍କୁ ପୁଣି ମୁଁ ଅପଡେଟ୍ ଦେବି ଦ୍ୱିତୀୟ ଅଧ୍ୟାୟରେ। ନମସ୍କାର। ପ୍ରଭୁ ଦାସ।